ଆଜି ଗୋଟିଏ କେସ୍, ଗତକାଲି ଗୋଟିଏ କେସ୍ ଡିଟେକ୍ସନ୍ ହେଇଛି। ଟୋଟାଲ୍ ଆମର ରାଜ୍ୟରେ 13 ଜଣ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛନ୍ତି, 13 ଜଣ। ସାରା ଦେଶର ସ୍ଥିତି ମଧ୍ୟ ଏକ ପ୍ରକାର ସ୍ଥିତିର ଅବସ୍ଥାରେ ଅଛି, ଏହାଦ୍ୱାରା ଟିକିଏ ଡାଉନୱାର୍ଡ ଟ୍ରେଣ୍ଡ ରହୁଛି ମଧ୍ୟ, ଏମିତି କିଛି ବଢ଼ୁନାହିଁ। ଯେଉଁଭଳିଆ ପ୍ରଥମେ ଉଚ୍ଚକୁ ଯାଇଥିଲା ସେଇଭଳିଆ ଏକ ସ୍ଥିର ଅବସ୍ଥାରେ ଅଛି। ଯେଉଁ ଗାଇଡ଼ଲାଇନ୍ କିଛି ଜାରି କରାହେଇନାହିଁ, ଯେହେତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଆମର ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ପ୍ରସ୍ତୁତ ହୋଇକି ରହିବା ପାଇଁ। ତେଣୁ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ପ୍ରକାର ପ୍ରସ୍ତୁତି ରହିବ ସେଇଟା କେବଳ ଆମେ କାଲି ଚିଠି କରି ଜଣାଇଥିଲୁ। ତା ଦେହରେ ଯେଉଁ ପୁରୁଣା ଆମର ଯେଉଁ SOPs ଅଛି, ଯେହେତୁ ବହୁତ ନୂଆ ଡାକ୍ତର ଜଏନ୍ କରୁଛନ୍ତି, ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ କ'ଣ, ଟ୍ରିଟମେଣ୍ଟ ବର୍ତ୍ତମାନ ପ୍ରିଭେଲିଂ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ, ଏସବୁ ଜିନିଷ ଜଣାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଜିଲ୍ଲାମାନଙ୍କୁ ଡାକ୍ତରମାନଙ୍କ ପାଇଁ ନିର୍ଦ୍ଦେଶ ଯାଇଛି। ନୂଆ ଡାକ୍ତର ଯେଉଁମାନେ ଜଏନ୍ କରୁଛନ୍ତି ନାଇଁ, ସମସ୍ତଙ୍କ ପାଇଁ ଆପଣ ଏଇଟା ବହୁତ ମାନେ ଆଗରୁ ଯେଉଁମାନେ ବର୍ତ୍ତମାନ ନୂଆ CDMO ହୋଇଛନ୍ତି ବା ନୂଆ ବ୍ୟବସ୍ଥା ବୁଝୁଛନ୍ତି, ସମସ୍ତେ ଏକ ଜ୍ଞାତବ୍ୟ ହେବା ପାଇଁ ଆମେ ଯେଉଁ ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଆଉ କ'ଣ ସେମାନେ ପ୍ରସ୍ତୁତି କରିବେ ସେ କଥା କେବଳ ଜଣାହେଇଛି, କିଛି SOP ତା ଦେହରେ। ସାର୍ କାଲି ରାତି ପାଇଁ କ'ଣ, କାଲି ପରଦିନ ପାଇଁ କ'ଣ ସତର୍କତା ରହିବା କଥା? ଦେଖ, ବର୍ତ୍ତମାନ ଯାହା ସ୍ଥିତି, ସାରା ରାଜ୍ୟରେ 13 କେସ୍, କିଛି ପ୍ରୋହିବିଟିଭ୍ ମେଜର୍ କିଛି ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ, କିନ୍ତୁ ଲୋକ ସଚେତନତା ରହିବା ଦରକାର। ଯେଉଁମାନଙ୍କର ଥଣ୍ଡା କାଶ ଜ୍ୱର ଅଛି, ଯେଉଁମାନେ ସିମ୍ପ୍ଟୋମାଟିକ୍ ଅଛନ୍ତି, ସେମାନେ ବାହାରକୁ ଯାଆନ୍ତୁନି, ଗଳି ଭିତରକୁ ଯାଆନ୍ତୁନି। କହୁଛି ଜିରୋ ନାଇଟ୍ ଘରେ ପାଳନ କରିହେବ, ନିହାତି ଯାଇକି ଗଳି ଭିତରେ ପଶିବା ନିହାତି ଜରୁରୀ ତା ନୁହଁ। ଏ ଜିରୋ ନାଇଟ୍ ସେଲିବ୍ରେସନ୍ଟା ଆମ ପରମ୍ପରାରେ ଏତେ ନଥିଲା, ବର୍ତ୍ତମାନ ତ ହେଉଛି, ତେଣୁ ସେଇଟା ଆଭଏଡ଼ କରୁ। ଯେଉଁମାନେ ସିମ୍ପ୍ଟୋମାଟିକ୍ ଅଛନ୍ତି, କାଶ ଥଣ୍ଡା ଜ୍ୱର ହେଉଛି, କାଶୁଛନ୍ତି, ଛିଙ୍କୁଛନ୍ତି, ସେଇଟା ତାଙ୍କୁ ନିବେଦନ ରହୁଛି ସେମାନେ ଆଭଏଡ଼ କରନ୍ତୁ, ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁବେଳେ ବାହାରକୁ ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ। ତୃତୀୟ କଥା ହେଉଛି, ଯେଉଁମାନେ ଏଭଳିଆ ଥଣ୍ଡା କାଶ ଜ୍ୱର ହେଉଛି ସେମାନେ ଟେଷ୍ଟ କରାନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ।